ଚିନ୍ତା ସହ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ବିଶେଷ ଅଧ୍ୟାୟରେ ଉପଭୋଗ କରିବା ସେମିତି ଏକ ଅନୁଡ଼ା କିଶୋରୀର ଯନ୍ତ୍ରଣାର ଅବୁଝା କାହାଣୀକୁ। ସତରେ କ'ଣ କନ୍ୟାଟିଏ ସଂସାର ପାଇଁ ଏକ ବୋଝ? କୁହନ୍ତୁ ନାଇଁ ନା? ତେବେ ଚାଲନ୍ତୁ ଗୋଟେ ନାଟକଟେ ଦେଖିବା ଯାହାର ନାଁ ହେଉଛି ସମ୍ଭବା, ଯାହାର ନାଟ୍ୟକାର ଓ ନିର୍ଦ୍ଦେଶନା ଗୁରୁ ଡକ୍ଟର ଗୋପାଳ କୃଷ୍ଣ ଆଚାର୍ଯ୍ୟ ସାର୍, ସହ ନିର୍ଦ୍ଦେଶନା ସୁଶ୍ରୀ ସିତୁସ୍ମିତା ବିଧାର ମ୍ୟାମ୍, ସଙ୍ଗୀତ ସୁଶ୍ରୀ ସିତୁସ୍ମିତା ବିଧାର ଏବଂ श्रीमान आशीष कुमार साहू सर, सहयोगी वाद्ययंत्र तबला प्रकाश कुमार बेहरा सर, कीबोर्ड आशीष कुमार साहू सर, ऑक्टोपैड ललित कुमार मुदुली सर।
Yes, you must be optimistic. Hello, Monument Complex speaking. Hacker sir ଜାଣିପାରିଲେ sir କପନ ଡକ୍ଟର ବୁଝୁଛନ୍ତି sir Thank you sir. Yes sir, we are planning for that sir. Sir, ବସ ଅଛି କିଛି କଥା
ଯାଇଛି ଏବେ ତାକୁ ଆମ ଛାତ୍ରୀ ନିବାସରେ ରଖି ପାଠ ପଢ଼ାଇବାକୁ ହେବ। ଆଚ୍ଛା ସାର୍ ସେ ଝିଅ କ'ଣ 10ମ ପାସ୍ କରିଛି? ବହୁତ କଷ୍ଟରେ ତାଠାରୁ ଆଦାୟ କରିଛନ୍ତି ସାଇକୋଲୋଜିଷ୍ଟ ମିସ୍ ତନୁଜା। ସେ କହୁଥିଲେ କି ତାର କୁଆଡ଼େ ଆର୍ଟ୍ସ ସେକେଣ୍ଡ ଇୟର ପାଠ ଅଧାରୁ ବନ୍ଦ ହେଇଯାଇଛି ବୋଲି। ହେ ଭଗବାନ, ତାହେଲେ ତା କାଗଜପତ୍ର ଆଣିବା ତାହେଲେ କଷ୍ଟ କରିବାକୁ ପଡ଼ିବ। ସେ କଥା ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଯାହା ସବୁ ଦାୟିତ୍ୱ ଅଛି ସେସବୁ ଆମେ କରିଦେବୁ। ଆପଣ କେବଳ ତା ପାଠ ଉପରେ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଆଜ୍ଞା ସାର୍। ଜୟଶ୍ରୀ ଏବେ ତାକୁ ଆମ ଗେଷ୍ଟ ରୁମ୍ରେ ରଖିଦିଅ, ଦେଖିବା କ'ଣ ହେଉଛି। ଯେତେବେଳେ ତଳକୁ ମୁହଁପତି ଏମିତି କାମରେ ଲାଗି ଯାଉନା ଲୋ, ମତେ ବହୁତ ଭଲ ଲାଗିଲ। ବାବୁଲି ଏ ଚଟାଣ ପାଉଛି, କେତେ ଯେ ଭାଗ୍ୟ ତାର। ଆହା ମତେ ଟିକେ ସେ ଅମୃତ ମିଳନ୍ତାନି କିଲୋ। ମୁଁ ଆପଣଙ୍କ ଠାରୁ କେତେ ସାନ ଝିଅ ବୟସର, ଏମିତି ପାପ ଭାବନା କରନ୍ତୁନି ବାବୁ। ନା ବାବୁ, ନା ବାବୁ, ନା ବାବୁ, ନା। ଆପଣଙ୍କର ସେ ଶାଳଗ୍ରାମ ଫ୍ୟାକ୍ଟ୍ରିର ମାଲିକ ଜଣକୁ ଦେଖନ୍ତୁ
संभवा नुहे तू संभवा तू ज्योति प्रभा तू संभवा तू संभवा तू ज्योति प्रभा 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 तू এইটি আমার নাটক নাটক